ସନ୍ଧ୍ୟାରେ ମୋ ସାଙ୍ଗର ମୋର ବାଇକ୍ ଧରି ବାହାରି ପଡ଼ିଥିଲୁ ମା ଅସୁରକୁମାରୀ ମନ୍ଦିର ବୁଲିବା ପାଇଁ। ତ ଜାଗାଟି ପିକନିକ୍ ପାଇଁ ଗୋଟେ ବେଷ୍ଟ ପ୍ଲେସ୍। ଅଲରେଡ଼ି ସ୍କୁଲ ପିଲାମାନେ ଏଠି ଫିଷ୍ଟ କରୁଛନ୍ତି, ଯେହେତୁ ନୂଆବର୍ଷ 2026 ଆସିବାକୁ ମାତ୍ର 6 ଦିନ ବାକି ଅଛି। ତ ଏ ଜାଗାଟା ବହୁତ ଭିଡ଼ ହୁଏ। ଏମିତି ସ୍ପେଶାଲ ଅକେଜନରେ ଲୋକମାନେ ଆସି ଏଠି ଫିଷ୍ଟ କରନ୍ତି। ପିକନିକ୍ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ଏଇଟା। ତାପରେ ମାଆଙ୍କ ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି। ତ ପାହାଡ଼ ଚାଲିକି ଆସିବା ବାଟରେ ଏମିତି ଝରଣା ପଡ଼ିବ। ଝରଣାଟି ପୁରା ତଳକୁ ବହିଛି। ପିଲାମାନେ ଯେହେତୁ ଏଠି ଖେଳୁଛନ୍ତି, ଆମେ ଟିକେ ଦେଖିଥିଲୁ, ମଜା କରିଥିଲୁ, ଟିକେ ଏଇ ଦୃଶ୍ୟଟାକୁ ଏନ୍ଜୟ କରିଥିଲୁ। ତାପରେ ମାଆଙ୍କ ଦର୍ଶନ ପାଇଁ ଆଗକୁ ବଢ଼ିଥିଲୁ। ମୋ ସାଙ୍ଗ ଏଠି ଆଗକୁ ଯାଉଛି, ସିଏ ଆମେ ଦୁଇ ଜଣ ଯାକ ମାଆଙ୍କର ଦର୍ଶନ କଲୁ। ପୁରା ବହୁତ ବଢ଼ିଆ ପରିବେଶ, ଶାନ୍ତ ପରିବେଶ। ସମସ୍ତେ ଆସନ୍ତୁ, ଏଇ ଜାଗାରେ ପିକନିକ୍ କରନ୍ତୁ। ତାପରେ ନିଶ୍ଚିନ୍ତ ଗୋଟେ ଭଲ ମେମୋରି ହେଇ ରହିବ ଲାଇଫ୍ରେ। ତାପରେ ଏଇଟା ହେଉଛି ଉପରର ପୁରା ଦୃଶ୍ୟ। ଏଇଠି ଉପରେ ଲୋକମାନେ ଠିଆ ହେବା ପାଇଁ ମାଆଙ୍କ ଦର୍ଶନ ପାଇଁ ଗୋଟେ ଛାତ ପଡ଼ିଛି। ତାପରେ ଏ ଯେଉଁ ତଳେ ଯେଉଁ ଝରଣାଟା ଆମେ ଦେଖିକି ଆସିଲେ, ସେ ଝରଣାଟା ଏଇ ଯେଉଁ ଦୁଇଟା ବିଶାଳକାୟ ପଥର ହେଇଛି ନା, ସେଇ ପଥର ମଝିରୁ ହିଁ ସେ ଝରଣାଟା ବାହାରିଛି। ତ ପୁରା ଉପର ଘଞ୍ଚ ଜଙ୍ଗଲ, ଉପରେ ପୁରା ଆହୁରି ପାହାଡ଼ ଅଛି। ଏଇଟା ହେଉଛି ମାଆଙ୍କର ଯେଉଁ ମନ୍ଦିରଟା ପାହାଡ଼ର ଅଧାରେ ଅଛି। ପୁରା ଆପଣ ଯଦି ମାସ ଆକାରରେ 5-6 ଜଣ 10 ଜଣ ହେଇକି ଆସି ପୁରା ଉପରକୁ ଯାଇକି ବୁଲି ପାରିବେ। ତ ଏଇଠୁ ଝରଣାଟା ବାହାରି ଏଠି ପାଣି ଟିକେ ଷ୍ଟୋର୍ ହେଉଛି। ପିଲାମାନେ ମଧ୍ୟ ଏ ଜାଗାକୁ ଯାଉଛନ୍ତି ଫଟୋ ଉଠିବା ପାଇଁ, ସେଲ୍ଫି ନେବା ପାଇଁ, ଗାଧୋଇବାର ମଜା ନେବା ପାଇଁ। ତାପରେ ଏଇ ଯେଉଁ ଝରଣାଟା, ଏଇ ଛାତ ଆମେ ଯେଉଁ ଏବେ ଫ୍ଲୋର୍ ଉପରେ ଠିଆ ହେଇଛେ, ସେଇ ଫ୍ଲୋର୍ ସେଇ ଛାତ ତଳ ଦେଇ ତଳକୁ ଯାଇଛି। ତ ବେଷ୍ଟ ପ୍ଲେସ୍ ଫର୍ ପିକନିକ୍। ଏଇ ଜାଗାଟାର ଆଡ୍ରେସ୍ ହେଉଛି ବଜ୍ରକୋଟ, ନୟାଗଡ଼, ମା ଅସୁରକୁମାରୀ ମନ୍ଦିର। ରଣପୁରଠୁ ମାତ୍ର 5-6 କିଲୋମିଟର। ଆସନ୍ତୁ।